Guggu Babu. Hi everybody, welcome back to my channel. ସମସ୍ତେ ମତେ ଦେଖୁଛ? ଥ୍ୟାଙ୍କ ୟୁ ମତେ ଦେଖୁଥିବାରୁ ଏତେ ସାରା ଭଲ ପାଇବା ଦଉଥିବାରୁ। ଆଚ୍ଛା ମତେକୁ ମୋର ରିକ୍ୱେଷ୍ଟ ମୋ ଚ୍ୟାନେଲରେ ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓକୁ ଦେଖ। ଭଲ ଲାଗିଲେ ଡେଫିନେଟଲି ଗୋଟେ ସବସ୍କ୍ରାଇବ କରିଦିଅ, ଗୋଟେ ଲାଇକ୍ କର ଆଉ ସମସ୍ତଙ୍କ ସହିତ ସେୟାର କର। ୟେସ୍ ଆଜି ସବୁ ପ୍ରକାର ରୋଷେଇ ହଉଛି, ପାଳଙ୍ଗ ସବୁ ପ୍ରକାର। ତଥାପି ବାବୁଙ୍କର ମାନେ ଜିଦ୍ଦି କି ନାଇଁ ସିଏ ଗ୍ରାଇଣ୍ଡିଙ୍ଗ କରିବେ, କ'ଣ ଖାଇବେ? ଜୁସ୍। ଦେଖନ୍ତୁ ଦହି ଏଠି ତାଙ୍କ କଟା ହେଇ ରହିଛି, ସେଉ କଦଳୀ ସବୁ। ମାନେ କ'ଣ କହିଲେ ପୁରା ଜିଦ୍ଦି, ଘରେ ଅଛନ୍ତି ମାନେ ଜିଦ୍ଦିରେ ସବୁ ଖାଇବେ ନା କ'ଣ? ହଁ ତ ଚିନି କେତେ ପଡ଼ିବ ଦେଖନ୍ତୁ, ଛୋଟ ମୋଟ ନୁହଁ କି ଅଳ୍ପ ନୁହଁ। ଖାଇବେନି, ଅଧିକା ନେବେନି ଚିନି। ସେ ବଡ଼ ଡବା, ଛୋଟ ଡବା ଚିନି ହବନି ଭାଇ। ଦେଖନ୍ତୁ ଚିନି କେତେ ଚାମଚ ଚିନି ପଚି ଦେବେ। ଆଉ କଣ? ହଁ ଆହୁରି ସେତିକି। କି କମ୍ବିନେସନ ଏଇଟା ଭଗବାନ! ଦହି ତା ସହିତ ଖାଲି କ'ଣ ପଡୁଛି? ହର୍ଲିକ୍ସ। ଦହି ହର୍ଲିକ୍ସ ପୁଣି ସେଉ କଦଳୀ ସବୁ ମିଶେଇଛି। ମାଙ୍କ ଯୋଉ ସୁଧା ପୁରା ଧୂଳି ପଙ୍ଗ ଉଡଉଛନ୍ତି ବାବୁଙ୍କ। କରେଣ୍ଟ ନାଇଁ, ଫାଇନାଲ ଦେଖିଲା କରେଣ୍ଟ ନାହିଁ ଏବେ। ବାବୁ ସବୁ କରିସାରିଲା ବେଳକୁ ଯାଇକି କଲା ବେଳକୁ କରେଣ୍ଟ ପୁରା ଗାୟବ। ମା ସୋଚନି ବଢିଆ ହେଇଛି। ଦେଖ ମାନେ ସେ ହର୍ଲିକ୍ସ ହେଇଥିଲା ମୋ ପାଇଁ, ସିଜରାନ ପେସେଣ୍ଟ, ମୁଁ ଖାଇବି। ସବୁ ଯାକ ହର୍ଲିକ୍ସ ପଳେଇଲା ହିଁ ବାବୁଙ୍କ ପେଟକୁ। ଇଏ କ'ଣ ହଉଛି? ଏମିତି ପୁରା ଅବସ୍ଥା କରି କଥା କଲେ ଆପଣ। ଚୁଡ଼ା ଭଜା, ଚୁଡ଼ା ଭୃଷଙ୍ଗ ପତ୍ର। ହଁ, ଇଏ କି କମ୍ବିନେସନ? ଆଜି କ'ଣ ପାଇଁ ଏମିତି ଇଚ୍ଛା ହେଲା? ସନ୍ଧ୍ୟାବେଳେ ଚୋବା ହବ, ଥଣ୍ଡା ହଉଛି। ଥଣ୍ଡା ହଉଛି ଥଣ୍ଡା ସ୍ପେଶାଲ। ମ୍ୟାଡାମ କ'ଣ ହଉଛି? କିଛି ହଉନି। କ'ଣ ବାଛୁଛ ବା? ଆଜି ଗୋଟେ ସ୍ପେଶାଲ ଡିଶ ଆମ ଘରେ ହବ। କ'ଣ ସ୍ପେଶାଲ? ସବୁବେଳେ ତ ସେଇ ଗୋଟେ ପଳିଆ ଖାଇବା, କ'ଣ ଭାତ ଡାଲି ମାଛ। ଆଜି ହଉଛି ପାଳଙ୍ଗ। ପାଳଙ୍ଗ କୋଉଠୁ ମିଳିଲା? ଆକ୍ଚୁଆଲି ଜଣେ ଜେଜେ ଅଛନ୍ତି, ଅଙ୍ଗନବାଡ଼ି ଜେଜେ, ସିଏ ଆଣିକି ଦେଇ ଯାଇଛନ୍ତି ସକାଳୁ। ମା କହିଲେ କି କରାହବ ଆଜି ପାଳଙ୍ଗ। ପାଳଙ୍ଗ ଶାଗ ଭଜା ହବ ନା କ'ଣ? କରି ହବ ତରକାରୀ। କ'ଣ ପାଲକ ପନିର ନା କ'ଣ ପାଲକ? ନାଇଁ ସେ ଦିଟା ଭିତରୁ କିଛି ବି ହବନି, କାରଣ ସେ ଦିଟା ଜିନିଷ ଆମମାନଙ୍କୁ କରି ଆସିବନି। ଆମମାନଙ୍କୁ ମାନେ କଲେ ନର୍ମାଲି ଖାଇବେନି ହେଲା, ସେଟା ଇଏ ନୁହଁ ଯେ ଆମ ସହର ସେଗୁଡ଼ା ସବୁ ଖାଇବେ। ଆମର ପାଳଙ୍ଗର ଗୋଟେ ତରକାରୀ ହବ, ସମସ୍ତେ ଖାଇବେ। ପାଳଙ୍ଗ ତରକାରୀ। ପାଳଙ୍ଗ ତରକାରୀରେ କ'ଣ କ'ଣ ପଡ଼ିବ? କ'ଣ ପଡ଼ିବ ଦେଖିଲେ ସିନା ଜାଣିବେ। ଆଉ କ'ଣ ଖାଲି ଏମିତି କହିଦେବି ଆପଣ ଜାଣିଦେବେ ନା କ'ଣ? ବିଲକୁଲ ବି ନୁହଁ, ଆଗକୁ ଦେଖନ୍ତୁ ନା ତାପରେ ଜାଣିବେ। ଓକେ ଠିକ ଅଛି, ଦେଖନ୍ତୁ। ଆମର ହେଇଗଲାଣି, ମାନେ ୱେଟ୍ କରି କରି ଲାଇନ ଆସିବ। ଲାଇନ ଫାଇନାଲ ଆସିଲାନି। ମା କହୁଛନ୍ତି କ'ଣ ଶିଳରେ ବାଟି ଦେଇକି କରିବା ପାଇଁ। ଚାଲ ଯିବା ମାଙ୍କ ସହ ଦେଖିବା, ଶିଳରେ ବଟା ଖାଇବା। ଆଉ ୱେଟ୍ କରି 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 ଜମା ବି ସେ କରେଣ୍ଟ ଆସିଲାନି। ବାଧ୍ୟ ହୋଇ ମା ଏବେ ଶିଳରେ ବାଟିବେ ବାଟଣ, ଆଉ ଶିଳ ବଟା ବାଟଣରେ ହିଁ ଆଜି ଖିଆ ହବ। ନା କରେଣ୍ଟ ଜମା ଯେମିତି ସେ ବଟା ସରିବ, ଏଠୁ ଯେମିତି ମସଲା ଯାଇସାରିବ, ସେ କରେଣ୍ଟ ସାଙ୍ଗେ ସାଙ୍ଗେ ଆସି ଏମିତି ପହଞ୍ଚିବ। ଗୁଗୁ ବାବୁ ବାବାଙ୍କ କୋଳରେ ଶୋଇଛି, ଏଠୁ ଚୁସୁ ମୁସୁ ପୁସୁ କରିଦଉଛନ୍ତି ନା। କରେଣ୍ଟ ଏତେବେଳେ ଯାଏ ଆସିନି। କରେଣ୍ଟ ନ ଆସୁ ଯିବ ଦେଖିଦିଅ। ଆଗରୁ ସମସ୍ତେ ଶିଳରେ ବାଟୁଥିଲେ, ଏବେ ତ ଆଉ ଶିଳ ନାହିଁ, ଗ୍ରାଇଣ୍ଡର ଗୋଟେ ସେକେଣ୍ଡ ହେଇଯାଉଛି। ବଟ୍ ଆଜି ମା ପଜାଇଛନ୍ତି ପାଲରେ, ବାଟିବେ ହିଁ ବାଟିବେ। ମାଙ୍କର ବାଟଣ ଫଟ ଚାଲିଛି, ସେତେବେଳେ ମା କହିବା ଅନୁସାରେ ମୁଁ ବଢି ଭାଜି ଦେବି, ତାପରେ ମା ଆସିଲା ପରେ କରିବେ। କାରଣ ମତେ ଜଣା ନାହିଁ ସେ କେମିତି ହବ, କ'ଣ ହବ ମତେ ଜଣା ନାହିଁ। ମୁଁ ଟିକେ ବଢି ଭାଜି ଦଉଛି, ମା ଆସିଲେ ତାଙ୍କର ତରକାରୀ କରିବେ ଦେଖିବି।
फाइनाली माँ रेडी करदे नहीं जी तापर माँ आसी बनइबे आज माँ पालंग शाग तरकारी सोरिष मसला माँ कर कटा चलती शाग आस किए खाइब पालंग शाग तरकारी मानु दीदी पठेद जाल दौच फाइनाली शाग पड़ा स्टार्ट होगा पालंग तरकारी केबे भी मु खाइनी मो लाइफ रे फास्ट टाइम खाइबा मु आम घर तो केबे भी हुए नहीं बहुत जी वीडियो देखियो से जानिबो पालंग शाग आम घर केबे भी सिंगल डे भी मु केबे पालंग शाग खाइनी पालंग पनीर खाई बट होटेल रे केबे भी घर मानक होइकी खाइबा मु देखिनी माने आम तो हुए नॉर्मली किए करथुबे देखिया केमे लागुची आज आज करेन्ट आम मान को बढ़िया बांफ पूरा देछि करेन्ट नाही सांकर ग्राइंडिंग हवा बाकी अछि जूस एपटे माँ कर भी बाकी था जो माँ हाथ रे करदेले सारी आसी देखला बेलू कौन होची ना रुद्र बाबू और बाबा दी जाए खेलु खेलु कर करेन्ट नाही बाबा रुद्र को बॉल मागी कर रुद्र भी एंजॉय कर जमा कांदुनी आई थॉट सोई गले मे भी किंतु दी बाप पुओ जाक न सोई खेलु खेलु कर मामा को जना अछि ओ माय गॉड हाँ अरे वाह रुद्रांश अरे वाह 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 खेलु खेलु बाप पुओ कर लाइट रो इफेक्ट रे आखि बुझुचंदी आखि खोलुचंदी पार्टी भी पाखपाखि चलती कौन हो बाबा अरे मु क्या जानची डरी गली लाइट टा कहीं मार्च बोली सी कि खुशी हो ओ माय गॉड व्हाट इज गुगा गुगु बाबू गागा चूना ओके stop this aha okay you can go to that room से रूम को जाओ रुद्रेश्वर महादेव कौन कहते बाबा को पूरा छाती को नकर पूरा आंपुली आंपुली पकाउछ ना को गागु तो केमी लगुच प्लेट बजले तो काटिबनी प्लेट हाँ हला छाती की चिरिले गति कष्ट न होता नकोरा मुनिया मुनिया से को नाई करछंदी ये को नहीं चंदी से गालो एम करछंदी हाँ आमला समस्त गुड नाइट कर दियो मो बाबू को समस्त जानतु सोई पड़िबे गुड नाइट हला मो बाबू को धरिक आगे सोई पकाए बापा लव सब पुओ पे अलगा पकाए ना का धन सोया नहीं ना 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 हम सोया नहीं एबे सोया नहीं आ कितल छोया बाबू आ टिके जाऊ এটা কি হচ্ছে কি এটা মো গুগুতা
আমার গুগু বাবুটা কি বাবুটা কই দে ସମସ୍ତଙ୍କୁ Good ଗୁଡ୍ ନାଇଟ୍ night. କହିଦିଅ Good night, all. ଗୁଡ୍ ନାଇଟ୍ Say good night, all. Good night, go. ଗୁଡ୍ ନାଇଟ୍ ବାବା ଗୁଡ୍ ନାଇଟ୍